ମୁଁ ଲାଇଫ୍ରେ ଭାବିନଥିଲି ଯେ ହିନ୍ଦୁ ଧର୍ମର ଭଗବାନ 333 କୋଟି ଭଗବାନ ଏତେ ଦୁର୍ବଳ ବୋଲିକି ମୁଁ ଲାଇଫ୍ରେ ଭାବିନଥିଲି। କାହିଁକି ଜାଣିଛ ଏଇ କଥା ମୁଁ କାହିଁକି କହୁଛି? ପ୍ରତ୍ୟେକ ହିନ୍ଦୁ ଲୋକମାନେ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଖାଲି ବିରୋଧ କରନ୍ତି ଆଉ ପ୍ରଭୁଙ୍କୁ ବିରୋଧ କରିକି ସେମାନେ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଛାଡ଼ନ୍ତି। ଭାଇ ପ୍ରଭୁ ହେଉଛନ୍ତି ଆଶ୍ଚର୍ଯ୍ୟକାରୀ, ପ୍ରଭୁ ହେଉଛନ୍ତି ଜୀବିତ ପରମେଶ୍ୱର, ପ୍ରଭୁଙ୍କ ବିନା କେହି ନାହାନ୍ତି। ଦେଖନ୍ତୁ ପ୍ରଭୁଙ୍କୁ ବି ଯେଉଁମାନେ ବି ଅପମାନ କରିକି ଭିଡ଼ିଓ ବନାଉଛନ୍ତି ସେମାନଙ୍କର ସଂସାର ବଞ୍ଚୁଛି, ସେମାନଙ୍କର ପୁଅ ଝିଅ ବଞ୍ଚୁଛନ୍ତି ଆଉ ଖୁସିରେ ମଧ୍ୟ ରହୁଛନ୍ତି ଆଉ ସେମାନେ ପଇସା ବି ଇନକମ୍ କରୁଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏତେ ପାୱାର ଯେ ନ କହିଲେ ସରି। କାହିଁକିନା ଏମାନେ ଅଣ୍ଟା ପିଟା ପାଳଭୂତ କହିକି ଭିଡ଼ିଓ ବନାଉଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରିକି, ପ୍ରଭୁ ଯୀଶୁଙ୍କୁ ଅପମାନ କରିକି ଏମାନଙ୍କର ପେଟ ବଞ୍ଚୁଛି। ଏମାନେ ନିଜ ଧର୍ମକୁ ପୂଜା ନ କରିକି, ନିଜ ଧର୍ମକୁ ନ ଦେଖିକି, 333 କୋଟି ଭଗବାନଙ୍କୁ ନ ଦେଖିକି ଏମାନେ ଅନ୍ୟର ଧର୍ମକୁ ବିଚାର କରୁଛନ୍ତି। ଏମାନେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଭୁଙ୍କୁ ଗ୍ରହଣ କରିକି ଏମାନଙ୍କର ପେଟ ବଞ୍ଚୁଛି। ଏମିତି ପ୍ରଭୁ ହେଉଛନ୍ତି ଆଶ୍ଚର୍ଯ୍ୟକାରୀ, କାହାକୁ ବି ଭୋକରେ ମରିବା ପାଇଁ ଦେବେନି କି କାହାକୁ ଅମଙ୍ଗଳ କରିବା ପାଇଁ ଦେବେ ନାହିଁ। ଏମାନେ ପ୍ରଭୁ ଯୀଶୁଙ୍କୁ ଘୃଣା କରିକି ପଇସା ଇନକମ୍ କରୁଛନ୍ତି। ସେଥିପାଇଁ କୁହାଯାଉଛି ଓଲ୍ଡ ଈଶ୍ୱରଙ୍କୁ ନେଇକି ଜାଣିଛନ୍ତି, ଦୁନିଆର ଓଲ୍ଡ ଈଶ୍ୱରଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି। ସେଥିପାଇଁ ଏମାନେ ଏମିତି ହିଁ ତୁମେ ପ୍ରଭୁଙ୍କୁ ଅପମାନ କରୁଥାଅ ଆଉ ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରୁଥାଅ, ଏମିତି ତୁମର ସୁଖ ସଂସାର ବଢ଼ୁଥାଉ। ହଁ, ପ୍ରଭୁ ହେଉଛନ୍ତି ଆଶ୍ଚର୍ଯ୍ୟକାରୀ। କାହିଁକି ଜାଣିଛ? ତୁମମାନଙ୍କୁ କୌଣସି କଣ୍ଟାକ୍ଟ ମିଳିବ ନାହିଁ। ପ୍ରଭୁଙ୍କର ଭିଡ଼ିଓ ବନେଇଲେ ହିଁ ତୁମକୁ କଣ୍ଟାକ୍ଟ ମିଳିବ, ଲାଇକ୍ ମିଳିବ, ଭ୍ୟୁ ମିଳିବ, ସବୁ କିଛି ମିଳିବ। ପ୍ରଭୁ ହେଉଛନ୍ତି ଆଶ୍ଚର୍ଯ୍ୟକାରୀ। ତୁମେ ପ୍ରଭୁଙ୍କୁ ଏମିତି ଅପମାନ କରୁଥାଅ, ତୁମ ସଂସାର ବଢ଼ୁଥାଉ, ତୁମ ପୁଅ ଝିଅ ତୁମେ ଭଲରେ ଚଳୁଥାଉ, ତୁମ ପେଟ ମଧ୍ୟ ଭଲରେ ବଞ୍ଚୁଥାଉ। ଗୋଟେ କଥା କହିବାକୁ ଚାହୁଁଛି, ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ନାହିଁ ଯେଉଁମାନେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଧର୍ମକୁ ନେଇକି ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ନାହିଁ କି ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଭିଡ଼ିଓ ବନାଉନାହାନ୍ତି କି, ସେମାନେ ଜାଣିଛ ସେମାନେ ରୋଗରେ ହେଲେ ମରୁଛନ୍ତି, ଜେଲ୍ ହେଲେ ଯାଉଛନ୍ତି, ଅନେକ ପ୍ରକାର ପୀଡ଼ିତ ହେଇକି ପଡ଼ିଥାଉଛନ୍ତି, ଅନେକ ପ୍ରକାର ସମସ୍ୟାରେ ରହୁଛନ୍ତି। ଏମାନେ କେବେ ବି ଭଲ ଗତିକି ଯାଉନାହାନ୍ତି, କେବେ ବି ଭଲ ବାଟକୁ ଯାଉନାହାନ୍ତି। ଜୟ ଜଗନ୍ନାଥ କହିକି ଭିଡ଼ିଓ ବନାଉଛନ୍ତି, ଅନ୍ୟମାନଙ୍କୁ ଗାଳି ଦେଉଛନ୍ତି ଅଭଦ୍ର ଭାଷା। ପ୍ରଥମେ ଜୟ ଜଗନ୍ନାଥ କହୁଛନ୍ତି, ଅନ୍ୟମାନଙ୍କୁ ଅଭଦ୍ର ଭାଷା ଗାଳି କରୁଛନ୍ତି, ଅନ୍ୟର ଧର୍ମକୁ ଗାଳି କରୁଛନ୍ତି, ଅନ୍ୟର ମା ଭଉଣୀମାନଙ୍କୁ ଅପମାନ କରୁଛନ୍ତି। ଆରେ ମୂର୍ଖ ଯାକ, ଜୟ ଜଗନ୍ନାଥର ଅର୍ଥ ଜାଣିଛ? ସେ ଜଗତର ନାଥ। ସେ କହିନାହାନ୍ତି ମୋତେ ପ୍ରେମ କର ଆଉ ଅନ୍ୟ ଭଗବାନଙ୍କୁ ଅପମାନ କର। ସିଏ ହେଉଛି ଜଗତର ନାଥ। ତାକୁ ତୁମେ ଧରିକି ବିରୋଧ କରିକି ଅନ୍ୟ ଧର୍ମ ଲୋକକୁ ଭିଡ଼ିଓ ବନେଇବ, ଅନ୍ୟ ଧର୍ମ ଲୋକକୁ ଅପମାନ କରିବ। ତୁମେ ତା ନାଁ ଧରି କେତେ ଜେଲ୍ ଗଲ, କେତେ ଦଣ୍ଡ ପାଇଲ, କେତେ ଫଳ ପାଇଲ। କୁହ ତୁମେ କେଉଁ ଭଗବାନଙ୍କୁ ମାନୁଛ କି? ତୁମେ କେଉଁ ଭଗବାନଙ୍କୁ ମାନୁଛ? କେଉଁ ଭଗବାନଙ୍କୁ ବି ମାନୁନ ତୁମେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜଗନ୍ନାଥ ଅର୍ଥ ଜାଣିଛ? ସିଏ ହେଉଛି ଜଗତର ନାଥ। ହଁ, ତା ସରି ବି ତୁମେ ନୁହେଁ। ତା ନାଁ ଧରି କେତେ ଜଣ ଜେଲ୍ ଗଲେ, କେତେ ଜଣ ମରିଲେ, କେତେ ଜଣ ରୋଗରେ ପଡ଼ିଲେ, କେତେ କ'ଣ ଅସୁବିଧା ହେଲେଣି ସେମାନେ। ଜାଣିଛ ସିଏ କାହାକୁ ଅମଙ୍ଗଳ ଚାହାନ୍ତି ନାହିଁ। ଆମେ ମାନୁଛୁ, ତୁମମାନଙ୍କର ମାନିବାର ଯୋଗ୍ୟତା ବି ନାହିଁ। ତୁମେ ଖାଲି ଲାଇକ୍ ପାଇଁ, ଭିଉ ପାଇଁ ଆଉ ନିଜ ସ୍ୱାସ୍ଥ୍ୟପର ପାଇଁ, ଅଭିନୟ ପାଇଁ, ଲୋକମାନଙ୍କୁ ଦେଖାଣିବା ପାଇଁ ଖାଲି ଜୟ ଜଗନ୍ନାଥ କହୁଛ। ତୁମମାନଙ୍କର ସେଇଟା କାମ, ଆଉ କିଛି କାମ ନାହିଁ। ବୁଝିଲ? ଆଉ କେତେ ଭାଇମାନେ ଅଛନ୍ତି 333 କୋଟି ଭଗବାନଙ୍କୁ ମାନିକି ମଧ୍ୟ ସାଇଲେନ୍ସରେ ଅଛନ୍ତି। କାହିଁକି? ସେମାନେ ଜୟ ଜଗନ୍ନାଥ କହୁନାହାନ୍ତି। ସେମାନେ ଜୟ ଜଗନ୍ନାଥ ନ କହିକି ମଧ୍ୟ ସେମାନଙ୍କ ରାସ୍ତାରେ ସେମାନେ ଅଛନ୍ତି, ସେମାନଙ୍କର ଜାଗାରେ ସେମାନେ ଅଛନ୍ତି। ସେମାନଙ୍କୁ କାହିଁ 333 କୋଟି ପ୍ରଭୁ ଆଶୀର୍ବାଦ କରୁଛନ୍ତି, ଭଗବାନ ଆଶୀର୍ବାଦ କରୁଛନ୍ତି, ସେମାନେ ଅଛନ୍ତି। ତୁମମାନେ ଜୟ ଜଗନ୍ନାଥ କହିକି ଜଗନ୍ନାଥ ନାଁ ଧରିକି କେତେ ଜଣ ଜେଲ୍ ଗଲ, କେତେ ଜଣ ମରିଲ, ରୋଗ ହେଇକି ପଡ଼ିଲ, ନିଜ ଫ୍ୟାମିଲିରେ କେତେ ଅସୁବିଧା ହେଉଛ। ହଁ, ବୁଝିଲ? ସେଥିପାଇଁ ତୁମମାନଙ୍କୁ ଲାଗୁନାହିଁ ଜୟ ଜଗନ୍ନାଥର ନାଁ ଧରବା ପାଇଁ। ତୁମେ ଧର ନାହିଁ ହେଲା। ତା ପାଦ ସମାନ ବି ନାହିଁ କି ତା ଧୂଳି ସମାନ ବି ନାହିଁ। ସିଏ ହେଉଛି ଜଗତର ନାଥ। ବୁଝିଲ? ତା ନାଁ ଧରିକି ଯିଏ ଅମଙ୍ଗଳ କାମ କରେ ସିଏ ବିପଦରେ ପଡ଼େ। ବୁଝୁଛ ତ? ଆଉ ଗୋଟେ କଥା କହୁଛି, ହିନ୍ଦୁ ଧର୍ମର କହିଲି 333 କୋଟି ଦେବତା ରହିକି ଏମାନେ ପୂଜା କରୁନାହାନ୍ତି ଆଉ ଖାଲି ଜଗନ୍ନାଥ ନାଁ ଧରିକି ଏମାନେ ରୋଗରେ ପୀଡ଼ିତ ହୋଇକି ମରୁଛନ୍ତି ଆଉ ଜେଲ୍ ଯାଉଛନ୍ତି, ବିଭିନ୍ନ ପ୍ରକାର ହେଉଛନ୍ତି। ଭାଇ ପ୍ରଥମେ ଜୟ ଜଗନ୍ନାଥ କହୁଛନ୍ତି,
ତାପରେ ଏମାନେ ଅଭଦ୍ର ଭାଷା କହୁଛନ୍ତି, ଅନ୍ୟ ଧର୍ମକୁ ଅପମାନ କରୁଛନ୍ତି। କ'ଣ ଜଗନ୍ନାଥ ଏମିତି କହିଛନ୍ତି? ହେଁ, ଆମେ କହୁଛୁ ସିଏ ଜଗତର ନାଥ, ସେ ଅମଙ୍ଗଳ କେବେ ଚାହାନ୍ତି ନା। ବୁଝିଲ? ଆଉ କ'ଣ ହିନ୍ଦୁ ଭାଇମାନଙ୍କୁ ଘୃଣା କରୁଛ ନାଇଁ? ହିନ୍ଦୁ ଭାଇମାନଙ୍କୁ ଘୃଣା କରୁଛ, କେତେ ଜଣ ମାନେ ଭଲ କଥା କହିଲେ ତୁମେ ଘୃଣା କରୁଛ। ସେମାନେ ନାଇଁ କି ଜାଣିଛନ୍ତି ଜଗନ୍ନାଥ କ'ଣ, 333 କୋଟି ଦେବତା କ'ଣ, ସେମାନେ ଜାଣିଛନ୍ତି, ସେଟା ତୁମକୁ କହୁଛନ୍ତି। ବୁଝିଲ? ଆଉ ଯେଉଁମାନେ ଅବୁଝା ଲୋକ ଜୟ ଜଗନ୍ନାଥକୁ ଭିଡ଼ିଓ ବନାଉନାହାନ୍ତି, ଅଶୋକ, ତପି ମିଶ୍ର, ସୋସିଆଲ ଟକ୍, କ'ଣ ରାଧା ମାଧବ ଦାସ, ଆଉ କେତେ ଜଣ ଭାଇମାନେ ଅଛନ୍ତି ଜୟ ଜଗନ୍ନାଥ କହିକି, ଏମାନଙ୍କୁ ଦେଖ କେତେ ଜଣ ଜେଲ୍ ଗଲେ, କେତେ ଜଣ ମଲେ, କେତେ ଜଣ ରୋଗରେ ପଡ଼ିଲେ, କେତେ ତାଙ୍କ ଘରେ ସମସ୍ୟା ହେଲା, ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି। ଜଗନ୍ନାଥ ସାଧାରଣ ନୁହନ୍ତି। ଆଉ ଗୋଟେ କହୁଛି, ଏଇ ବିଜାତି ଦଳମାନଙ୍କୁ ଯେଉଁମାନେ ଧର୍ମକୁ ନେଇକି ଭିଡ଼ିଓ ବନାଉଛ, ସେମାନଙ୍କୁ ମୁଁ କହୁଛି, ତୁମେ ମୁସଲିମ ଧର୍ମକୁ ଘୃଣା କରୁଛ। ହଇରେ, ତୁମେ 7 ଜନ୍ମ ହେଲେ ମଧ୍ୟ, ତୁମ ହାଡ଼ ଗଣିଲେ ମଧ୍ୟ, ତୁମ ଶରୀରର ହାଡ଼ ଗଣିଲେ ମଧ୍ୟ ମୁସଲିମ ଧର୍ମ ଆଲ୍ଲାହକୁ ତୁମେ ମାନେ ପାଳନ କରିପାରିବ ନାହିଁ। ସେମାନଙ୍କ ପରି ତୁମେ ପାଳନ କରିପାରିବ ନାହିଁ। ସେମାନେ ରାତି 3ଟା 4ଟାରେ ଉଠିକି ଆଲ୍ଲାହକୁ ଡାକନ୍ତି, ଦିନକୁ 4-5 ଥର, ମାନେ 24 ଘଣ୍ଟା 24 ଇୟର୍ସ। ବୁଝିଲ କି ନା? ସେମାନେ ଡାକନ୍ତି। ସେମାନଙ୍କ ପରି ହେଲେ ନାହିଁ କି ତୁମେ ପୂଜା କରିବା ପାଇଁ ହେଲେ ନିଜ ଶରୀରର ହାଡ଼ ଗଣିବା ଦରକାର। ବୁଝିଲ? ସେମିତି ପୂଜା କରୁଛ, ତୁମେ ତ ଖାଲି ଅଭିନୟ କରୁଛ। ହଁ, ଆମେ ଦେଖାଣିଆ, ଆମେ ହିନ୍ଦୁ, ଜଗନ୍ନାଥ କହିଦେଲେ ଆମକୁ ଭାବିବେ ଲୋକମାନେ ହିନ୍ଦୁ, ହଁ ମାନେ ଇଏ ହିଁ ଭକ୍ତ ବୋଲିକି ଭାବିବେ। ଆରେ ତୁମକୁ କିଏ ଭାବୁଛି ସେମିତି? ତୁମେ ପରା ଦେଖୁନ ନିଜେ କେଉଁ ଜାଗାରେ ତୁମେ ପଡ଼ିଯାଉଛ, କେଉଁ ଜାଗାରେ କେତେ ଅସୁବିଧା ହେଉଛ। ଗୋଟେ କଥା କହିବି, ମୁସଲିମମାନଙ୍କ ପରି ନା ମାନେ କେହି ପାଳନ କରିପାରିବେ ନାହିଁ। ସେମାନେ ଦିନକୁ 4-5 ଥର ଡାକନ୍ତି ଭଗବାନଙ୍କୁ। ସେମାନଙ୍କ ପରେ ତୁମେ ଡାକିପାରିବ ନାହିଁ। ସେମାନଙ୍କ ପରେ ଡାକିବା ପାଇଁ ହେଲେ, ସେମାନଙ୍କ ପରେ ପାଳନ କରିବା ପାଇଁ ହେଲେ ନିଜ ଶରୀରର ହାଡ଼ ଗଣିବା ଦରକାର। ଆଉ ଗଣୁ ନାହିଁ କି ତୁମ ହାଡ଼, ତୁମ ଶରୀର ଶୁଖିଯିବ ସିନା, ସେମାନଙ୍କ ପରେ ପାଳନ କରିପାରିବ ନାହିଁ। ଶୁଣ, ତୁମେ ନାହିଁ କି ଯେଉଁ ପାଟିରେ ଜଗନ୍ନାଥ କହୁନୁ କି, ସେଇ ପାଟିରେ ତୁମେ ଭାଷା କହୁଛ, ସେ ପାଟିରେ ଅଲଗା ଧର୍ମକୁ ଅପମାନ କରୁଛ, ସେଇ ପାଟିରେ ଅଲଗା ମା ଭଉଣୀକୁ ନେଇକି ଘୃଣା କରୁଛ, ଅଭଦ୍ର ଭାଷା କହୁଛ। କୁହ, ଜଗନ୍ନାଥକୁ ତୁମେ କେମିତି ଗ୍ରହଣ କଲ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 333 କୋଟି ଦେବତା ପରି ତାଙ୍କର ଧୂଳି ସମାନ ବି ନାହିଁ, ଆଉ ଜଗନ୍ନାଥର ଧୂଳି ସମାନ ବି ନାହିଁ। ତାକୁ ତୁମେ ନା କେମିତି ଧରୁଛ ରେ? ତୁମମାନେ ମୂର୍ଖ ଯାକ, ତୁମେ ଗଧ ଯାକ, ତୁମେ ଘୁଷୁରି ଯାକ, ନା ଧର ନାହିଁ। ତୁମମାନଙ୍କୁ ନେଇକି ଶୋ ଲାଗୁନାହିଁ। ଜଗନ୍ନାଥର ନାଁ ଧରୁଛ, ସେ ଜଗତର ନାଥ। ତୁମେ ନା ଧରୁଛ କି ତାକୁ? ତା ନାଁ ଧରି କାହିଁ ପାପ କାମ କରୁଛ? ହଁ, ତୁମକୁ ଲାଜ ଲାଗୁନାହିଁ? ହଁ, ତୁମମାନଙ୍କୁ ଲାଗୁଛି ଇଏ ଲଙ୍ଗଳା ହେଇକି ନେଇକି ମାର୍କେଟ ସାମ୍ନାରେ ବୁଲିବା କଥା। ଲାଜ ଲାଗୁନି? ଏଠି ଧର୍ମ ବିରୋଧରେ କଥା କହୁଛ, ଏଠି ମାନେ ଜଗନ୍ନାଥ କହୁଛ ଏଠି। ଭଗବାନଙ୍କୁ ଏତେ ଲଜ୍ଜିତ କରିଦେଉଛ। ଭଗବାନଙ୍କୁ ତୁମେ ସୃଷ୍ଟି କରିଛ, ଭଗବାନ ତୁମକୁ ସୃଷ୍ଟି କରିଛନ୍ତି। ଆଉ ତୁମ ଭଗବାନଙ୍କର ନାଁ ଧରିକି ପାପ କାମ କରୁ ବୋଲି କ'ଣ ଭଗବାନ ଛାଡ଼ିଦେବେ? ଛାଡ଼ିଦେବେ? ଜଗନ୍ନାଥ ନାଁ ଧରିକି ଅଭଦ୍ର। ଆରେ ଭଗବାନ କ'ଣ କହିଛନ୍ତି? ଯିଏ ମୋ ନାଁରେ ଭିଡ଼ିଓ ବନାଉଛି, ବିରୋଧ କରୁଛି, ତାକୁ ତୁମେ ବିରୋଧ କର, ଏମିତି କହିଛନ୍ତି? ଆରେ ବିଚାର ଭଗବାନ କରିବେ। ଯେକୌଣସି କାମ କରୁ, ଯେକୌଣସି ବିପଦ କରୁ, ମାନେ ପଡ଼ୁ, ଯେକୌଣସି ଅସୁବିଧା କ'ଣ, ଯିଏ ଭଗବାନଙ୍କୁ ନେଇକି କେତେ କ'ଣ ଭିଡ଼ିଓ କଥା କହୁ, ସେଇଟା ଭଗବାନ ବିଚାର କରିବେ। ତୁମେ ମଣିଷମାନେ ବିଚାର କରିପାରିବ କି? ତୁମେ ଭଗବାନ ଦ୍ୱାରା ସୃଷ୍ଟି ହେଇଛ, ତୁମେ କ'ଣ ବିଚାର କରିପାରିବ? କିଛି କରିପାରିବ ନା। ତୁମେ ଯେତେ ମାଛ ଭଳିଆ ନାହିଁ କି, ମାଛ ପୋଖରୀରେ ଥାଇକି ଯେତେ ବାହାରକି ଖରାରେ ଯେମିତି ଛଟପଟ ହେଇକି ମରିବ ନାହିଁ, ତୁମେ ଯେତେ ଛଟପଟ ହେଇକି ହେଲେ ମଧ୍ୟ ତୁମେ କିଛି କରିପାରିବ ନା। ବୁଝିଲ କି ନାହିଁ? ସବୁ କିଛି ସେଇ ଭଗବାନ ହିଁ କରିପାରିବ। ଆଉ ଜାଣିଥ ଗୋଟେ, ତୁମେ ସେ ଜଗନ୍ନାଥର ନାଁ ଧର, ତୁମ ପାଟିରେ ନାଇକି ପୋକ ବାହାରିବ, ପୋକ, ଆଉ ଲାଷ୍ଟରେ କୁକୁର ମୁତିବ, ଆଉ ତୁମେ ଏମିତି ମରିବ ଛଟପଟ ହେଇକି। ସେ ଜଗନ୍ନାଥ ବି ନାଇକି ତୁମକୁ ଦେଖିବାର କ'ଣ, ତୁମକୁ ନେଇକି ଜାଣିପାରିବନି କେମିତି ମର କେମିତି ନାହିଁ ବୋଲିକି, ପାଣି ମିଳିବ ନାହିଁ। ଜଗନ୍ନାଥ ନାଁ ଧରିକି ପାପ କାମ କରୁଛ। ଆଉ ଖ୍ରୀଷ୍ଟିଆନ ଧର୍ମକୁ ନେଇକି, ପ୍ରଭୁ ଯୀଶୁଙ୍କୁ ନେଇକି, ଖ୍ରୀଷ୍ଟିଆନ ଭାଇମାନଙ୍କୁ ନେଇକି ଭିଡ଼ିଓ ବନେଇକି ଛାଡ଼ୁଛ। ସିଏ ପରାରେ ସେମାନଙ୍କର ଭିଡ଼ିଓ ନ ବନେଇଲେ ତୁମକୁ ଖାଦ୍ୟ ମିଳୁନାହିଁ, ତୁମର ପେଟ ବଞ୍ଚୁନାହିଁ, ତୁମର ଫ୍ୟାମିଲି ବଞ୍ଚୁନାହିଁ। ଭାବି ଦେଖ, ଖ୍ରୀଷ୍ଟିଆନ ଓଲ୍ଡ ଜାଣିଛନ୍ତି, ସେ ଜୀବିତ ପରମେଶ୍ୱର ଜୀବିତ ଥିବ। ବୁଝିଲ କି ନା? ଧର୍ମ ବିଷୟରେ ନେଇକି ଭିଡ଼ିଓ ବନାଉଛ, ଯେଉଁମାନେ ଧର୍ମ ବିଷୟରେ ଭିଡ଼ିଓ ବନାଉନି କି, ସେମାନେ କେବେ ବି ଶାନ୍ତିରେ ରହିପାରିବନି, କେବେ ବି ମାନେ ପରିବାର ଖୁସିରେ ରହିପାରିବ ନା। ତୁମେ ଏମିତିକା ବିପଦରେ ପଡ଼ିବ, ଲାଇଫ୍ରେ ତୁମେ ଭାବିପାରିବ ନାହିଁ, ଲାଇଫ୍ରେ ତୁମେ ଜାଣିପାରିବ ନାହିଁ କ'ଣ ହେଲା କ'ଣ ନାହିଁ ବୋଲିକି। ବୁଝିଲ କି ନାହିଁ? ଭଗବାନ କହିଛନ୍ତି, ମୋତେ ପ୍ରେମ କର ଆଉ ଅନ୍ୟକୁ ଘୃଣା କର।
ଏମିତି କହିଛନ୍ତି? ଏମିତି କହିନାହାନ୍ତି। ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ଭଲ ପାଅ। ହଁ, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ସମ୍ମାନ ଦିଅ। କୌଣସି ଧର୍ମକୁ ମାନେ ଅଣଦେଖା କରିବାର କାହାର ଅଧିକାର ନାହିଁ। କୌଣସି ମା ଭଉଣୀକୁ ଅଣଦେଖା କରିବାର, ଅଭଦ୍ର ଭାଷା କହିବାର କାହାର ଅଧିକାର ନାହିଁ। ବୁଝିଲ କି ନାହିଁ? ସେଥିପାଇଁ ତୁମମାନଙ୍କୁ କୁହାହେଉଛି, ଯେଉଁମାନେ ନେଇକି ସୋସିଆଲ୍ ମିଡ଼ିଆରେ ଧର୍ମକୁ ନେଇକି ଭିଡ଼ିଓ ବନାଉଛ, ସେଥିପାଇଁ କୁହାହେଉଛି ପରା ତୁମମାନଙ୍କୁ ଗୋବରଖିଆ, ଅନ୍ଧଭକ୍ତ, ଧର୍ମଚୋର, ଜରିବେଟୁ ଯାକ ବୋଲି। ତୁମମାନେ ହେଉଛ ଜରିବେଟୁ ଯାକ। ହଁ, ବୁଝିଲ ତ? ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ। ଆଉ ସମସ୍ତଙ୍କ ପରିବାରରେ ଏମିତି ସୁଖ ସଂସାର ମିଳୁ, ଏମିତି ଶାନ୍ତିରେ ରୁହ ଯେ ପ୍ରଭୁ ବହୁତ ମାତ୍ରାରେ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି କହିବା ପୂର୍ବରୁ ଯଦି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବ। କାହିଁକିନା ମୁଁ ମନରୁ କହିଛି। ଆଉ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କ ପରିବାରରେ, ସମସ୍ତଙ୍କ ଘରେ ସଂସାର ଭଲରେ ଉଛଳ ପଡ଼ୁ। ଆଉ ସମସ୍ତଙ୍କ ଜୀବନରେ ଏମିତି ଖୁସି ମିଳୁ ଯେ ଜୀବନରେ କେବେ ଭାବିନଥିବେ ସେମିତି। ଏଇ ମୂର୍ଖ ଦଳମାନଙ୍କ ପରି, ଏଇ ଘୁଷୁରୀମାନଙ୍କ ପରି, ଏଇ ଧର୍ମଚୋର ଜରିବେଟୁମାନଙ୍କ ପରି, ଗୋବରଖିଆମାନଙ୍କ ପରି ହୁଅ ନାହିଁ ହେଲା। ଜଗନ୍ନାଥ ନାଁ ଧରିକି ଅଭଦ୍ର ଭାଷା କୁହ ନାହିଁ। ଯେଉଁ ପାଟିରେ ଜଗନ୍ନାଥ ନାଁ ଧରିବ ସେଇ ପାଟିରେ ଅଭଦ୍ର ଭାଷା କହିବା ଏଇଟା ଉଚିତ ନୁହେଁ। ଆଉ ଗୋଟେ କଥା କହୁଛି, କୌଣସି ଧର୍ମକୁ ବିରୋଧ କରିବାର ଆମର କୌଣସି ଅଧିକାର ନାହିଁ। ସମସ୍ତଙ୍କୁ ମୋର ଆନ୍ତରିକର ନମସ୍କାର।